ଦଶ ଦିନରେ ତିନି ନବଜାତ ଶିଶୁର ମୃତ୍ୟୁ। ଠିକ୍ ସ୍ୱାସ୍ଥ୍ୟ ସେବା ନ ପାଇ ଶିଶୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଉଚିତ ସ୍ୱାସ୍ଥ୍ୟ ସେବା ନ ଯୋଗାଇ ଶୋଇପଡ଼ିଛି ସ୍ୱାସ୍ଥ୍ୟ ବିଭାଗ, ଏପଟେ ମରୁଛନ୍ତି ନବଜାତ ଶିଶୁ। ଏଭଳି ଘଟଣା ଦେଖାଦେଇଛି କୋରାପୁଟ ଜିଲ୍ଲା ବରିଗମା ବ୍ଲକ କାଠଗଡ଼ା ପଞ୍ଚାୟତର ନୂଆଗୁଡ଼ା ଗ୍ରାମରେ। ସୂଚନାଯୋଗ୍ୟ ଯେ ନୂଆଗୁଡ଼ା ଗ୍ରାମରେ ଦୀର୍ଘ ଦଶ ଦିନ ମଧ୍ୟରେ ତିନି ଦମ୍ପତିଙ୍କର ତିନି ନବଜାତ ଶିଶୁର ମୃତ୍ୟୁ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଦିଲୀପ ଗଣ୍ଡାଙ୍କ ସ୍ତ୍ରୀ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲେ, ପରେ ପରିବାର ଲୋକେ ସ୍ଥାନୀୟ ଆଶାକର୍ମୀଙ୍କୁ ଯୋଗାଯୋଗ କରିଥିଲେ। ଆଶାକର୍ମୀମାନଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଯୋଗୁଁ ଆଶାକର୍ମୀ ଆସିନଥିଲେ। ପରେ ଘରେ ଦିଲୀପଙ୍କର ନବଜାତ ଶିଶୁ ଜନ୍ମ ହୋଇଥିଲା। ଘରେ ମା ଓ ଛୁଆ ଅସୁସ୍ଥ ହେବା ପରେ ବରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରିବା ବାଟରେ ନବଜାତ ଶିଶୁଟିର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସେହିପରି ଗାଁରେ ଦଶ ଦିନ ମଧ୍ୟରେ ପିଣ୍ଟୁ ସୁନା ଏବଂ ଉର୍ଦ୍ଧବ ଗଣ୍ଡାଙ୍କ ନବଜାତ ଶିଶୁର ମୃତ୍ୟୁ ହୋଇଛି। ଶିଶୁର ମୃତ୍ୟୁ ପରେ ମୃତ ଦେହଗୁଡ଼ିକ ଘର ଦୁଆରେ ପରିବାର ଲୋକେ ପୋତି ଦେଇଥିବା ମଧ୍ୟ ଦେଖାଦେଇଛି। ବରିଗୁମାରୁ ଗୋପାଳ ଡଙ୍ଗରୀଙ୍କ ରିପୋର୍ଟ, ଦୋମାଣି ଟିଭି।